ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସମ୍ମୁଖରେ ରହିବା ପାଇଁ ଟିକେ ସ୍ୱଭାବ ନାହିଁ। ଦୟାକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ବର୍ତ୍ତମାନ ଆମମାନଙ୍କର ଯିଏକି ଆମେ ଦେଖୁଛୁ ଆମମାନଙ୍କର ଜଣେ ଆଜିର ମୁଖ୍ୟ ଆକର୍ଷଣ ଆମମାନଙ୍କର ସିଙ୍ଗର ଯିଏକି ଓଡ଼ିଶାର ଆଧ୍ୟାତ୍ମିକ ଆତ୍ମିକ ଖ୍ରୀଷ୍ଟୀୟ ଜଗତର ଜଣେ ସେ ସୁନାମଧନ୍ୟ ଗାୟକ ଅମିତ ପାଣି ଆଉ ସେ ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଉ ବିଶେଷ କରି ଅମିତ ପାଣି ଆଜ୍ଞାଙ୍କୁ ଆମେ ଏଇ ଖ୍ରୀଷ୍ଟୀୟ ସମିତି ତୁମୁଡ଼ିବନ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଅଛୁ ଏବଂ ଆମେ ଆମର ଏଇ ଖ୍ରୀଷ୍ଟୀୟ ସମିତି ଯୀଶୁଙ୍କ ଜନ୍ମ ଜୟନ୍ତୀ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ବିଶେଷ କରି ଯିଏକି ଜଣେ ପ୍ରସିଦ୍ଧ ଏବଂ ଜଣେ ସୁନାମଧନ୍ୟ ଗାୟକ ଭାଇ ଅମିତ ପାଣି